ଗଲା କିଛି ଦିନ ହେବ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। ଠିକ୍ ସେହିଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି। ତେବେ ଏହି ଲଗାଣ ବର୍ଷାର ପ୍ରଭାବରେ ଚଳିତ ବର୍ଷ ଫସଲ କାର୍ଯ୍ୟ ମଧ୍ୟ ଉଜୁଡ଼ି ଯିବାରେ ଆଶଙ୍କା କରାଯାଉଛି। ଏନେଇ ଗଞ୍ଜାମ ଜିଲ୍ଲାର ସ୍ଥିତି କିପରି ରହିଛି ତାହାର ଚିତ୍ର ଦେଖାଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ସବର। ଗତ କିଛି ଦିନ ଧରି ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ସେହି ବର୍ଷା ପ୍ରଭାବରେ ଗଞ୍ଜାମର ପୋଲସରା ବୁଗୁଡ଼ା ଅଞ୍ଚଳରେ ଧାନ ଫସଲ ନଷ୍ଟ ହେବାକୁ ବସିଲେଣି। ତା ସହିତ ଚାଷୀ ଭାଇମାନେ ଚିନ୍ତାରେ ଆତଙ୍କିତ ହୋଇଛନ୍ତି। ଏହାଦ୍ୱାରା ଏବେ ଦେଖିବାକୁ ଗଲେ ଚାଷୀ ଭାଇମାନଙ୍କର ବହୁତ ଚିନ୍ତା ରହିଛି, ବହୁତ ଆଶଙ୍କା ସମସ୍ୟା ଦେଖାଦେଇଛି। ଗଞ୍ଜାମର ବିଭିନ୍ନ ସ୍ଥାନରେ ଏହି ଚାଷ ଉପରେ ନଷ୍ଟ ଦେଇଛି। ବର୍ତ୍ତମାନ ଧାନ ଗଛ ପୁଡ଼ା ବାନ୍ଧିବା ସମୟରେ ଏହି ପ୍ରକାର ବର୍ଷା ଲାଗି ରହିଥିବା ବେଳେ ଧାନ ଫସଲ ନଷ୍ଟ ହେବାକୁ ବସିଲେଣି। ଏହାକୁ ନେଇ ବହୁତ ଚିନ୍ତିତ ରହିଛନ୍ତି ଆମର ବୁଗୁଡ଼ା ଅଞ୍ଚଳର ଚାଷୀ, ଏବଂ ଏହି ନଷ୍ଟ ହେବା ସହିତ ଚାଷୀ ଭାଇମାନଙ୍କର ବହୁତ ଆତଙ୍କିତ, ବହୁତ ସମସ୍ୟା ଚିନ୍ତା ରହିଛି। ଗଞ୍ଜାମ ନିରଞ୍ଜନ ସବର, କାମୟାବ ଟିଭି।